କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଦେଖିବା ଆମ ହଟସ୍ପଟ୍ର ପାସୱାର୍ଡ଼ କେମିତି ଚେଞ୍ଜ କରିବା, ସହଜରେ ବୁଝେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ହଟସ୍ପଟ୍ର ଯେହେତୁ ପାସୱାର୍ଡ଼ ଚେଞ୍ଜ କରିବେ, ଉପରୁ ଏମିତି କଣ୍ଟ୍ରୋଲ୍ ସେଣ୍ଟର ଟିକେ ଆଣିବେ। ଆଣିଲା ପରେ ଏଠି ଆପଣ ହଟସ୍ପଟ୍ ଯେଉଁ ଅଛି, ସେଇ ହଟସ୍ପଟ୍ ଉପରେ ପ୍ରେସ୍ କରିକି ଧରିବେ। ମୋର ଏଠି ପ୍ରଥମ ହଟସ୍ପଟ୍ ଅଫ୍ ଅନ୍ ଅଛି। ଏଇଟା ଅଫ୍ ଥିଲେ ବି ଚଳିବ, କିନ୍ତୁ ଅନ୍ କରିଦେବେ। ଅନ୍ କଲା ପରେ ଏଇଠି ଦେଖିପାରୁଥିବେ, ଗୋଟେ ଅପସନ୍ ସେକେଣ୍ଡରେ ଅଛି, ସେଟଅପ୍ ପୋର୍ଟେବୁଲ୍ ହଟସ୍ପଟ୍। ସେ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଦେଖିବାକୁ ପାଇବେ, ଏଠି ଗୋଟେ ଅଛି SSID। ଏଇଟା କ'ଣ? ଏଇଟା ହେଉଛି ଆମ ଫୋନ୍ର ମଡ଼େଲ୍, ଯେଉଁ ସେ ମଡ଼େଲ୍ ନମ୍ବରଟା ଏଠି ଥାଏ, ଯେଉଁଟାକି ଆମ ହଟସ୍ପଟ୍ର କହିବାକୁ ଗଲେ ଗୋଟେ ନେମ୍। ତାପରେ ତା ତଳକୁ ଏଠି ଅଛି ପାସୱାର୍ଡ଼। ଏଠି ହେଉଛି ଆମ ପାସୱାର୍ଡ଼। ସେ ପାସୱାର୍ଡ଼ଟା ଡଟ୍ ଡଟ୍ କରିଦେଇଛି। ଆମେ ଦେଖିବା କେମିତି ଆମ ପାସୱାର୍ଡ଼ଟା କ'ଣ? ଦେଖିବା ପାଇଁ ଏଠି ଗୋଟେ ଦେଖିପାରୁଥିବେ, ସାଇଡ଼୍ ଗୋଟେ ଆଖି ଚିହ୍ନ ଅଛି। ଏଇ ଆଖି ଚିହ୍ନଟାକୁ ମାରିବେ। ମାରିଲା ପରେ ଏଇଠି ଦେଖିପାରୁଥିବେ, ଏଠି ଆମର ପାସୱାର୍ଡ଼ଟା ଶୋ କରିବ। ଯେହେତୁ ଏଇଟା ଗୋଟେ ଏମିତି କିଛି ଅବାଗିଆ କରିକି ପାସୱାର୍ଡ଼ଟା ଦେଇଛି, ତ ଏଇଟାକୁ ଆମେ ଚେଞ୍ଜ କରିକି ଗୋଟେ ନୂଆ ପାସୱାର୍ଡ଼ ଦେବାକୁ ଚାହିଁବା। ସେଇଥିପାଇଁ ଏଇଟାକୁ ଏଠି ଏମିତି କାଟିଦେବେ। କାଟିଦେଲା ପରେ ଏଠି ଦେଉଛି ଆଟ୍ ଲାଷ୍ଟ 8 କ୍ୟାରେକ୍ଟର୍ସ, ମାନେ 8ଟା ଲେଟର୍ର ଗୋଟେ ଦେବାକୁ ପଡ଼ିବ ପାସୱାର୍ଡ଼। 8ଟା ଲେଟର୍, ଯେମିତିକି ମୁଁ ଦେଇଦେଉଛି ସିମ୍ପଲି 1, 2, 3, 4, 5, 6, 7, 8 ଦେଇଦେଲି। 8ଟା ହେଇଗଲା। ଏବେ ମୁଁ ଆକୁ ସେଭ୍ କରିଦେବି। ଇଏ ସେଭ୍ ହୋଇଗଲା। ସେଭ୍ ହୋଇଗଲା ପରେ ଯେତେବେଳେ ଆମଠୁ କିଏ ହଟସ୍ପଟ୍ ମାଗିବ, ସେତେବେଳେ ଆମେ ସିମ୍ପଲି ହଟସ୍ପଟ୍ଟାକୁ ଅନ୍ କରିବା। ଏଠି ମୋର ଅନ୍ ଅଛି, ଏମିତି ଆପଣଙ୍କର ଅଫ୍ ଥିବ। ଏମିତି କରି ଅନ୍ କରିବେ। ହଟସ୍ପଟ୍ଟା ଅନ୍ ହେଇଗଲା। ସିଏ ୱାଇଫାଇ ଖୋଲିକି ତାଙ୍କର ତୁମ ହଟସ୍ପଟ୍ଟିକୁ ନେବେ। ନେଲା ବେଳେ ସିଏ ଆପଣଙ୍କୁ ପାସୱାର୍ଡ଼ ପଚାରିଲେ ଆପଣ କହିବେ, 1 ଟୁ 8 ଯାଏଁ ମୋର ପାସୱାର୍ଡ଼ ଅଛି। ଯଦି ବି ନ ଜାଣିପାରିଲେ, ମନେ ନାହିଁ, ସିମ୍ପଲି ପ୍ରେସ୍ କରି ଧରିଦେବେ। ଏଇ ସେଟଅପ୍ ପୋର୍ଟେବୁଲ୍ ହଟସ୍ପଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଏ ଯେଉଁ ଆଖି ଆଇକନ୍ଟା ଅଛି, ଶୋ, ଏଇ ଶୋଟାକୁ ମାରିଦେବେ। ଦେଖିଦେଲେ 1 ଟୁ 8। ଆପଣ ଏଠି ଯାହା ବି କିଛି କଷ୍ଟମ୍ କରିପାରିବେ। ଯେମିତିକି ମୁଁ ଏଠି ଲେଖିଲି ରାମ ରାମ ଲେଖିଦେଲି। ଏମିତି କିଛି ଯାହା ବି ରଖିପାରିବେ, ଏମିତି ରଖିପାରିବେ। ତ ଆଜିର ଭିଡ଼ିଓ ଏଇଠି ଶେଷ ହୋଇଯାଇଛି। ରହୁଛି, ଜୟ ଜଗନ୍ନାଥ। ଆଉ ନେକ୍ସଟ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, କମେଣ୍ଟରେ ନେକ୍ସଟ ଭିଡ଼ିଓ କମେଣ୍ଟ କରିଦିଅନ୍ତୁ।